ଆଜି ଆମେ ଯିମା ଆମର୍ ଘରକେ ବେଲେ ମୋର୍ ମା ଘରକେ। ଆଉ ମୋର୍ ମା ଘର ଅଛି ସମ୍ବଲପୁର ଜିଲ୍ଲାର ଧମା ଗାଁନ 1 କିଲୋମିଟର ଆଗକେ ଗଲେ ପଡ଼ବା ଗୋଟେ ଛୋଟ ଗାଁ। ସେ ଗାଁରେ ମୋର୍ ମା ଘର। ଆଉ ମୋର୍ ମା ଘରେ ବି ସମ୍ବଲପୁରୀ ଶାଢ଼ୀ ବୁନସନ୍, ଏନ୍ତା ସପ୍ତାର ଶାଢ଼ୀ ମାନେ ବୁନସନ୍। ତ ଆମେ ଡାଇରେକ୍ଟ ବିଏମପୁରରୁ ସମ୍ବଲପୁର ରାସ୍ତାରେ ନାଇଁ ଯାଇକରି ଆମେ ବିଏମପୁରରୁ ଯୁଯୁମୁରା ରାସ୍ତାରେ ଏଇଟା ଯାଉଛୁଁ। ଆଉ ଇ ରାସ୍ତାରେ ଗଲେ ପଡ଼୍ସି ଗୋଟେ ଛୋଟ ଘାଟି, ଆଉ ଏଇଟା ହଉଛେ ଘାଟିଟା। ଆଉ ଆମେ ଟିକେ ଇନ ରେଷ୍ଟ ନେଇକରି ଦେଖଉଛୁଁ କେନ୍ତା ଜଙ୍ଗଲ, ପୁରା ସବୁଆଡ଼େ ଜଙ୍ଗଲ ଇ ରାସ୍ତାରେ। ଆଉ ଗାଡ଼ି ମଟର ବି ଇ ରାସ୍ତାରେ ହେତ୍କି ଜାନା ଆନା ନାଇଁ ହୁଏ। ଆଉ ଇଟା ଆମେ ପହଞ୍ଚି ଗଲୁ ଘରକେ। ଘରକେ ପହଞ୍ଚିଲା ପରେ ଦେଖୁଛୁଁ ଯେ ଧାନ କଟା ମେସିନ୍ରେ ଧାନ ଯାକର ଦାଇ କରି ଆନିକରି ଏଇଟା ଖଲାରେ ଗଦା ହେଇଛି। ଆଉ ଇଟା ହଉଛେ ଆମର୍ ଘର। ଆର୍ ଧାନ ଗଦେଇ କରି ଏଇଟା ସବୁ ଶୁଖା ହଉଛି। ନାଇଁ ଶୁଖାଲେ ଧାନ ଯାକର ସବୁ ଛେତ ନେଇ କରି ଧୋବ ଧୋବ ବାଗିଲେ ହେଇଯାଏସି। ଏଥିର୍ଲାଗି ଏଟାକେ ଶୁଖାବାର୍ ପଡ଼୍ସି ଖରାନ। ଆଉ ଇଟା ଦେଖ ଉନ୍ହି ବୁନବାର୍ ଲାଗି ଏଟା ଫନି ଜୁରା ହଉଛେ। ଇଟା ଲାଙ୍ଗେର ଫନି ଜୁରା ହେବା। ଏଟା ତନାସରା କରି କରି ତାପରେ ପସରେଇ କରି ବୁନା ଯିବା। ଆର୍ ଲାଙ୍ଗେକେ ଏଇଟା ହଉଛେ 24 ହାତ, 24 ହାତ କି 22 ହାତ କେଁସି। ଫନି ଜୁରି ସାରିଲା ପରେ ତନାସରା କରାଯିବା। ଆଉ ଇଟା ଦେଖ ଉନ୍ହିର କମ୍, ମାନେ ଉନ୍ହିର କାନି ନ ଯେନ୍ ପଡ଼ବା କମ୍ ଇଟା। ଆଉ ଇଟା ଗୋଟେ ବିଷ୍ଟି ଗୁରା ହେଇକି ରଖା ହେଇଛି। କଲା ସାଙ୍ଗେ କଲା, ଧଲା ସାଙ୍ଗେ ଧଲା, ଏମିତି ଏଇଟା ଜୁରା ଯିବା। ଅଧା ଫନି ଜୁରା ହେଇକରି ରଖା ହେଇଛି। ଆଉ ଏଇ ଖାର ଦେଇକରି ଜୁରା ଯାଏସି ଫନି। ଆଉ ଏଇଟା ଦେଖ ଉନ୍ହି ଏମିତି କରି ଏଇଟା ବୁନା ଯାଏସି। ମଝିରେ ଗୋଟେ ଚିର ଭିଲ ପଡ଼ିଛି। ଆଉ ଏଇଟା 4 ଖଣ୍ଡ ଉନ୍ହି ହେସି। ତ ଉନ୍ହି ତମକୁ ମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି କହବ। ଉନ୍ହି ସାଙ୍ଗେ ସାଙ୍ଗେ ଶାଢ଼ୀ ବି ବୁନସନ୍ ମୋର୍ ଭାଇ ମାନେ। ଆଉ ଏଇଟା ଉନ୍ହି କାଟି ସାରିଲା ପରେ ଏମିତି ଚଉତିକି ରଖାଯିବା। ଆଉ ଇ ଉନ୍ହିଟା ପୁରା କଟନ୍ ସୂତାରେ ତିଆରି ହେଇଛି। ଏମିତି ଦେଖିଲେ ତ ଶାଢ଼ୀ ବାକି ଦିଶୁଛେ, ବାକି ଏଇଟା ଉନ୍ହି ହେ। ଆଉ ଶାଢ଼ୀ ବୁନବା ସାଙ୍ଗେ ଆମର୍ ଘରେ ଚାଷ୍ କାମ୍ ବି କରସନ୍। ଆଉ ଇଟା ଦେଖ, ତନା ଗୁଟେ ଛଡ଼ା ହେଇକରି ରଖା ହେଇଛେ। ଏଇଠୁ ସପ୍ଟା ବନ୍ଧା ଯିବା। ସପ୍ଟାର ବାଧି ମାନେ ବନ୍ଧା ହେଇକରି ରଖା ହେଇଛେ। ଆଉ ସେଟା ତନାଟା, ସେନ ସପ୍ଟା ବାନ୍ଧି ସାରିଲେ ତାପରେ ସେଟା ଶାଢ଼ୀ ବୁନବାର୍ ଲାଗି ରେଡ଼ି କରାଯିବା। ଆଉ ଦେଖ, ଏଇଟା ଶାଢ଼ୀ। ଆଉ ଏଇ ଶାଢ଼ୀଟା ତମମାନଙ୍କୁ କେନ୍ତା ଲାଗୁଛି? ମନ ବି ଏନ୍ତା ଶାଢ଼ୀଟେ ଅଛି, ମତେ ଭଲ ଲାଗୁଛି ଡିଜାଇନଟା। ଆଉ ଏଇ ଶାଗୁଆ ରଙ୍ଗ କାଚଲେ ବି ଲେତିନ୍ ନାଇଁ ଯାଏ, ବାକି ରଙ୍ଗ, ବାକିର କଲର୍ ମାନେ ଛାଡ଼ି ଯାଏସି। ଶାଗୁଆ କଲର୍ଟା ସହଜେ ନାଇଁ ଛାଡ଼େ। ଶାଗୁଆଟା ମଠାଟା ଯେନ୍ କଲର୍ ମାନେ ଫୁଟେଇ କରି କରାହେସି ବେଲେ, ପାନିକେ ଫୁଟେଇ କରି ସେନ ରଙ୍ଗ ଦେଇକରି ଯେନ୍ଟା ମାନେ କରାଯାଏସି, ସେ ରଙ୍ଗ ମାନେ ସହଜେ ନାଇଁ ଛାଡ଼େ। ଆର୍ ଯେନ୍ଟା ମାନେ କଞ୍ଚା ପାନିରେ କରାଯାଏସି ଯେନ୍ ରଙ୍ଗ ମାନେ ବେଲେ, ଏଇ କଲାଟା, ଲାଲଟା, ହଳଦିଆଟା, ଏନ୍ତା କଲର୍ ମାନେ ଯେନ୍ କଞ୍ଚା ରଙ୍ଗ ନ କରାଯାଏସି, ସେ କଲର୍ ମାନେ ଛାଡ଼ି ଯାଏସି। ଆଉ ଇଟା ଆର ଦିନ ସବୁ ବସ୍ତାରେ ଭରା ଯାଉଛି। ଧାନ ମାନେ ଭରି କରି ଏଇଟା ମାର୍କେଟକେ ନିଆଯିବା। ତ ଏଇଟା ଆମେ ଘରକେ ବାହାରଲୁନ ଯିବାର୍ ଲାଗି। ଆଉ ଇଟା ଫେର୍ ଆମେ ସେ ବାଟେ ହିଁ ଆଇଲୁ। କାଁଥିର୍ ଲାଗି ବେଲେ, ଆମର୍ ବାବୁ ହଷ୍ଟେଲ୍ ରହୁଛେ ଯେନ୍, ତାର୍ ସାଙ୍ଗେ ଟିକେ ଭେଟ୍ ପଡ଼ବାର୍ ଲାଗି ଇ ବାଟୁନ ଆଇଲୁ। ତ ଇମା ଇଟା ତାର୍ ହଷ୍ଟେଲ୍କେ ଆମେ ପହଞ୍ଚି ଆଇଲୁ। ଆଜି ସବୁ ପ୍ୟାରେଣ୍ଟ ମାନଙ୍କର ମିଟିଂ ଥିଲା। ମିଟିଂ ସରବା ସରି ସାରିଲା ଆର୍ ଆମେ ଏଇଟା ପହଞ୍ଚିଲୁ। ମିଟିଂକେ ପହଞ୍ଚି ନାଇଁ ପାରିଲୁ। ଆଉ ଇଟା ଦେଖ, ଆମର୍ ବାବୁର କ୍ୱାର୍ଟର। ତ ଆମର୍ ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ।